ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେତେ ଦିନ ହେବ ମୁଁ ଭିଡ଼ିଓ କରିପାରୁନଥିଲି, ଆଜି ଟିକେ ସମୟ ପାଇଲି। ଆଜି ଯେହେତୁ ରବିବାରଟା ଛୁଟି, ପୁଅ ବି ଘରେ ଅଛି, ସେ ଟିଉସନ୍ ଯାଇଥିଲା, ଏବେ ଆସିକି ଯାଇଛି। ସାଙ୍ଗମାନେ, ମୁଁ ଏବେ ଗାଧେଇକିନି ଠାକୁର ପୂଜା କରି ଘର ଫର ପୋଛାପୋଛି କରି ସବୁ କାମ ସାରିକିନି ଏବେ ଆସି ଭାତଟା ବସେଇ ଦେଇଛି। ଆଉ ଏପଟରେ ମାଛ ଆଜି ଆମର ତରକାରୀ ହେବ। ମାଛଟା ଏପଟରେ ଭାଜୁଛି ନା, ଏଇ ଗୋଟେ ପଟ ଚୁଲାରେ ବି କରିଦେଇଥାନ୍ତି। ମାଛଟା ଟିକେ ସକାଳୁ ରଖି ସାରିଲିଣି ତ କାଳେ ଦବି ଦବି ଯିବ, ସେଥିପାଇଁ ମୁଁ କହିଲି ନାଇଁ, ଟିକେ ସ୍ଲୋରେ ଭାଜିଦେବି। ଆଉ ତାକୁ ସ୍ଲୋ ଫ୍ଲେମ୍ କରିକିନି ଭାଜି ଦେଉଛି ମାଛଟା। ଆଉ ମାଛଟା ଟିକେ ଭାଜିଦେଲା ପରେ ତାପରେ ମସଲା ଫସଲା ବାଟିକିନି ତରକାରୀଟା କରିବି। ଯାହା ବି ହୁଅନ୍ତା, ଆଜି ଏଇ ଯେଉଁ ଗରମ ଯେଉଁ ହେଉଛି, ଘର ପୁରା ନିଆଁ ହେଇଯାଉଛି। ମୁଁ କହିଲି ନା, ଟିକେ ଜଲ୍ଦି ରୋଷେଇ ସାରି ଦେଇକିନି ବନ୍ଦ ବାନ୍ଦ କରିଦେଲେ ଥଣ୍ଡା ଲାଗିବ, ହେଲେ ଶୋଇବୁ କି ବସିବୁ, କ'ଣ କରିବୁ। ପ୍ରବଳ ଜୋରେ ମାନେ ଗରମ ହେଉଛି ବା। ଟିଣ ଘରଟା ନା ମୋର ଉପର, ସାଙ୍ଗମାନେ ଦେଖନ୍ତୁ, ଟିଣଟା ଯେହେତୁ ସେ ପୁରା ତାତି ଯାଉଛି। କ'ଣ କରିବା, ଏଇ ତ ଜୀବନ। ଆଉ ଭାତ ହେଇଗଲା ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ହେଇକିନି ଏଠି ଥୁଆ ହେଇଯାଇଛି। ତରକାରୀଟା ଯୋଗାଡ଼ି ଦେଲି। ତରକାରୀ ହେଇଗଲା ପରେ ମାଛଟା ପଡ଼ିବ, ଆଉ ତାପରେ ହେଇଯିବ ଆମର ମାଛ ତରକାରୀ। ଆଉ